एटा हम आज गाँ पोखरी रे मरा होता बड़ा देसी रुईटा मरा बर्तमान कटा होची झोल हम आज होली रे अदा पूरा देसी माछ पोखर सागे सागे बंची आसी रोही कटा खिया आमर मछटा को कटाला बागे धोई दिखाई धोई धुआ भल भाव टे लुण स्वाद अनुसार लुण हल्दी गुंड पकईकी हल्दी गुंड पकईकी गोले दवा भल भाव गोले दवा आम पूरा जमी माछ सहित हल्दी गुंड लुण पूरा मिसीज पूरा सेमती गोले दवा बर्तमान आमर रोषे स्टार्ट हो गला देसी माछ जोटा कि आम पोखरी माछ रोसई करते रोजी मैडम माछ बर्तमान पड़गला चुली रोसई कले माछर टेस्ट तरकारी टेस्ट करेंगे तार टेस्ट आगे बढ़ी आगुरी आसले चुली रोसई कले तार टेस्ट गोटे अलग प्रकार था आगुरी चुली रोसई कर ना फास्ट टाइम रोसई कर बढ़िया साउंड होती हाँ देसी माछ बर्तमान आमर भजा हो गला बर्तमान खोला है वाओ देखो देखा साउंड चट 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 ओ की वासना मस्त लगता कौ खा भाई लगुच कौन मछटा पिला माछ केम लगुच कौन मोबाइल देवे लगुनि भल लगुनि केते लगुच वेरी गुड वेरी गुड बर्तमान अदा रसुण कंचा लंका पड़ी छेचा ग्राइंडिंग कले टेस्ट बदल छेचा शिल बटा भल टेस्ट बर्तमान आम छेचा
ବର୍ତ୍ତମାନ ଆମର ଆଳୁ ପଡ଼ିଗଲା। ଆଳୁଟା ବର୍ତ୍ତମାନ ଟିକେ ଭଜା ହେବ। ଅଳ୍ପ ଟିକେ ଲୁଣ ପଡ଼ିଗଲା। ଆଳୁ ଭଜା ଚାଲିଛି। ରସୁଣ ଅଦା ଛେଚା ଚାଲିଛି। ଆମର ଆଳୁ ଭଜା ହେଇକି ବର୍ତ୍ତମାନ ଖୋଲା ହେଇଗଲା। ତେଜପତ୍ର ବର୍ତ୍ତମାନ 3ଟା ପକାଇଦେବା। ପିଆଜ ବି ପଡ଼ିଗଲା। ପିଆଜ ଛେଚା ହେଇଥିଲା, ଦର ଛେଚା ହେଇଥିଲା, ପଡ଼ିଗଲା। ତାକୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଟିକେ ବ୍ରାଉନ୍ ହେବା ଟିକେ ଭାଜିବା। ବାଗେଇକି ଗୁଣ୍ଡା ପୁରା। ବର୍ତ୍ତମାନ ଆମର ପିଆଜ ଟିକେ ଭାଜିଗଲା। ତା ଦେହରେ ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଲା। କି ବାସ୍ନା, ବଢ଼ିଆ ବାସିଲାଣି। ପିଆଜରେ ଅଦା ରସୁଣ ପେଷ୍ଟ ପଡ଼ିଲା ଗୋଟେ ବାସ୍ନାଟା ଗୋଟେ ଅଲଗା ପ୍ରକାର ନା। ଅଳ୍ପ ଟିକେ ପାଣି ଦେଇକି ଟିକେ ବର୍ତ୍ତମାନ ଭାଜି ହେଲା ପରେ ଲୁଣ ଟିକେ, ତିଖା ଲାଲ ତିଖା ସହିତ ଲାଲ ଲଙ୍କା ଗୁଣ୍ଡ, ଯେତିକି ରାଗ ସେତିକି ରଙ୍ଗ। ତାପରେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ପକେଇ ତାକୁ ବର୍ତ୍ତମାନ ସେମାନେ ସବୁ ମିଶିବେ ଆଉ ସାଙ୍ଗ ଦେଇକି ମିଶିକି ଖେଳ କରିବେ ଆଉ। ଅଳ୍ପ ଟିକେ ପାଣି ଦେଇଦେବା ଯେମିତି ତଳେ ଲାଗିବନି। ତଳେ ଲାଗି କି ବାସ୍ନା। ଚୁଲି ରୋଷେଇରେ ଅଲଗା ପ୍ରକାର ବାସ୍ନା। ଗ୍ୟାସରେ କରି ଏମିତି ବାସିବନି, କିନ୍ତୁ ଚୁଲିରେ କରି ପ୍ରବଳ ବାସ୍ନା। ତାପରେ ଟମାଟର, କଞ୍ଚା ଲଙ୍କା ବର୍ତ୍ତମାନ ଦେବା। ସେଟା ସହିତ ମିଶିକି ଜାରି ହେବ। ଜାରି ମାଛ ଭଜା ଖାଇସାରିଲେଣି ସବୁ? ଆଉ ନିଜ ଭାତ ଆଉ ଖାଇପାରିବନି? ତାକୁ ତ ସବୁ ମାଛ ଭଜା ଖାଲି ପାଟିରେ ସବୁ ମାଛ ଭଜା ଖାଇଦବ। ଖାଲି ପାଟିରେ ତ 3 ପିସ୍ ମାଛ, ଆଉ ଭାତ ଖାଇବ କ'ଣ? ଛେନା ଗୁଡ଼ ରଖିଲ ସାଡ଼େ, ରଖ ତମ ସାଡ଼େ। ସେ ତାଙ୍କର ଜେଜେନା ତେଣୁ ସବୁ ଖାଇଦେବେ। ମାଛ ଅଛି, ସେ ଆଉ ଭାତ ଖାଇବ। ତ ସବୁ ଭଜା ତାର ଚୋବେଇ ସାରିଲେଣି ଆଉ। ଆଳୁଟାକୁ ପକେଇଦେବା। ପକେଇକି ତାକୁ ଟିକେ କଷିଆ। ଟମାଟରଟା କ'ଣ ମିଶିଲାନି? ଟମାଟର କ'ଣ ଗୋଟା ଗୋଟା ରହିଲା? ଟମାଟର କ'ଣ ଏମିତି ଗୋଟା ଗୋଟା ରହିବ?
ବାଗେଇକି ମିଶିଯିବ। କ'ଣ ହେଲା ମୁଁ କେମିତି ମିଶେଇବି ତା ଭିତରେ ପଶିବି ନା କ'ଣ? କଢ଼େଇ ଭିତରେ ଯାଇ ପଶିକି ଆଳୁ ଭିତରେ କେମିତି ଟମାଟୋ ନେଇ ପୁରେଇ ପଶିକି ମିଶେଇ ଦେବି। ତମେ ଖଡ଼ିକା ଧରିଛ, ତମେ ମିଶେଇବ ତା ଭିତରେ କେମିତି ଆଳୁକୁ ମସଲା ସହିତ ମିଶେଇବ। ଚୁଲିର ବାସ୍ନା ମାନେ ଗ୍ୟାସ୍ ବାସ୍ନା ଆସିବ ଚୁଲିରେ ବଢ଼ିଆ। ବର୍ତ୍ତମାନ ଆମେ ଏଥିରେ ପାଣି ଦେବା। ବଡ଼ ମସଲା କଷା ହେଇଗଲା। ତାକୁ ବର୍ତ୍ତମାନ ଫୁଟିବାକୁ ଛାଡ଼ିଦେବା। ତମେ ଟିକେ ନା ତମର ତ ଆଜି ମଙ୍ଗଳବାର, ତମେ ଖାଇବନି, ଆମେ ଖାଇବୁ, ତମେ ଅନେଇବ। ତମେ ତ କହୁଛ ମଙ୍ଗଳବାର ଖାଇଦିଅ ବୋଲି, ଖାଆନ୍ତିନି। ସେଥିରେ କ'ଣ ଅଛି, ବାର କ'ଣ ଅଛି, ଖାଇବ ଯଦି ଇଚ୍ଛା ରଖିବ ତ ଖାଇବ। ଏମିତି ନିଜେ ରୋଷେଇ କରିବ, ଏଠି କଲାବେଳେ ଲାଳ ବହୁଥିବ, ତ ଖାଇବାଟା ସମସ୍ତେ ସମାନ ହେଇଗଲା। ହାଁ ନା ଏଇଟା କହୁନ, ଦେଖିକି କ୍ୟାମେରାକୁ କୁହ, ଲୋକ ଦେଖୁଛନ୍ତି। ଯେ ରୋଷେଇ କରୁଛ ତମ ପାଟିରୁ ସତ ତାକୁ ଲାଳ ବହୁଛି ନା ବହୁନି କହିଲ? ଇଚ୍ଛା ଜମାଟାକୁ ନା ଗୋଟେ ଲୋକ ଦେଖ ଆଜି ରୋଷେଇ କରୁଛନ୍ତି, ଚୁଲି ଲଗେଇ କେତେ କଷ୍ଟ କରିକି ହୋଲି ଖେଳି ସାରିକି ବର୍ତ୍ତମାନ ରୋଷେଇ କରୁଛନ୍ତି, କିନ୍ତୁ କୁହନ୍ତୁ ମାଛ ଆଜି ଖାଇବେ ନା, ଆଜି ମଙ୍ଗଳବାର। ନ ଖା, ଆମେ ଖାଇବୁ, କ'ଣ ଅଛି, ତମେ ଦେଖିବ। ବର୍ତ୍ତମାନ ଆମର ମସଲା ଫୁଟି ଆସିଲାଣି। ସତରେ ତମେ ଆଜି ଖାଇବନି ମାଛ? ଆମେ ଏଠି ଏଇନା ଖାଇବୁ, ତମେ ଦେଖିବ ଲାଳ ବୋହିବ, ଜାଣିଛ ନା। ହେଲା, ଖାଇଦିଅ, କିଛି ଅସୁବିଧା ନାହିଁ। ଗୋଟେ ଲୋକ ଆଜି ରୋଷେଇ କରିବ ମାଛ, ମନ ଡାକୁଥିବ, କ'ଣ କରିବ, ମଙ୍ଗଳବାର ସଇଲା, ଖାଇପାରିବନି। ହଉ ନ ଖା, ଆମେ ଖାଇବୁ। ଆମର ବାର ତୀର୍ଥ କିଛି ନାହିଁ, ସବୁବେଳେ ଯେତେବେଳେ ମିଳିବ ଆମେ କାହାର ଆରେ ଖାଇବା ପାଇଁ ଅଛି। ଯଦି ଖାଇବା ମନରେ ଇଚ୍ଛା ଅଛି, ଇଚ୍ଛା ଅଛି ଡାକୁଥିବ ଖାଇବା ପାଇଁ, କିନ୍ତୁ ଜବରଦସ୍ତ ଖାଇବିନି, ଲାଭ କ'ଣ? ଯାହା ଅଛି ଇଚ୍ଛା, ଯେତେବେଳେ ମନ ହେବ, ଯେଉଁଟା ହେବ ଖାଇବ। ଫୁଟିଗଲାଣି ଟିକେ, ତା ଦେହରେ ବର୍ତ୍ତମାନ ମାଛ ଭଜା ମାଛ ଏତିକ ଆମେ ବର୍ତ୍ତମାନ ପକାଇଦେବା। ସେ ବର୍ତ୍ତମାନ ଭଜା ମାଛ ତରକାରୀ ଝୋଳରେ ଭେଦି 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 ତା ଭିତରକୁ ଝୋଳ ବସିବ। ତାପରେ ଆମର ରେଡ଼ି ହେଇଯିବ ପୋଖରୀ, ଗାଁ ପୋଖରୀ ଦେଶୀ ରୋହି ମାଛ ଝୋଳ, ସେ ପୁଣି ଚୁଲିରେ। ବେଶୀ କିଛି ମସଲା ନାହିଁ, ପୁରା ଆମର ଟ୍ରାଡିସନାଲ ଓଡ଼ିଆ ଛେଚା ଛେଚି ବଟା ବଟି ଚୁଲି ରୋଷେଇ। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଦେଖନ୍ତୁ। ଗୋଟେ ଆମ ଚ୍ୟାନେଲକୁ ଆହୁରି ଏମିତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆହୁରି ସୁନ୍ଦର ସୁନ୍ଦର ଦେଶୀ ଆଇଟମ୍ ଆପଣମାନଙ୍କ ପାଇଁ ଅପେକ୍ଷା କରୁଛି। ଇଏ ବର୍ତ୍ତମାନ ଆମର ଫୁଟୁଛି, ଜିଅନ୍ତା ମାଛ ଫୁଟୁଛି କଡ଼େଇରେ। ତାପରେ ରେଡ଼ି ହେଇଯିବ, ପ୍ରସ୍ତୁତ ହେଇଯିବ ମାଛ ଝୋଳ। এই সিনটা দেখুন কেତେ ସୁନ୍ଦର ଲାଗୁଛି। ରୋଷେଇ ଛାଡ଼ିକି ସାଡ଼େ କ'ଣ କରୁଥିଲ? ସାଡ଼େ କ'ଣ କରୁଥିଲ? ସାଡ଼େ ଦେଖିଆ ଦେଖିଆ କ'ଣ କରୁଥିଲ? ଦେଖ ଦେଖ ବାଇଗଣ ଗଛ ଲାଗିଛି, ବାଇଗଣ ତୋଳା ଚାଲିଛି। ଦେଖିଆ କେତେଟା ବାଇଗଣ ହେଇଛି। ବଢ଼ିଆ ବାଇଗଣ ହେଇଛି ପୁରା ଗଛ। ଏଇଟା ପକାଇଲେ, ଏଇଟା ଆକ୍ଚୁଆଲି ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ଏନେ ବାଇଗଣ ଫାଇଗଣ ପରିବା ପକାଇ ମାଛ ଝୋଳ କରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଆମ ବୋଇତାଳୁ ଗଛ, ବୋଇତାଳୁ ଫୁଲ ହବ। କଖାରୁ କଖାରୁ ବୋଇତାଳୁ କଖାରୁ। ବର୍ତ୍ତମାନ ଆମର ମାଛ ତରକାରୀ ପ୍ରସ୍ତୁତ ହେଇଗଲା ଚୁଲି ରୋଷେଇରେ।
ତାକୁ ଖୋଲି ଦିଆହେଲା। ନେଇଯାଉଛନ୍ତି ବର୍ତ୍ତମାନ ଘରକୁ ଆମ ରୋଜି ମ୍ୟାଡ଼ାମ୍। ଖେଳି ସାରିକି ବର୍ତ୍ତମାନ ଗାଧୁଆ ଚାଲିଛି। ଆଖିରେ ପଡ଼ିବ। ସାଙ୍ଗମାନେ ମାଛ ସରିଲା ପରେ ଆଉ ଗୋଟେ ପୁରା ଦେଶୀ ଆଇଟମ୍ ଆମର ହେବାକୁ ଯାଉଛି। ଦେଖନ୍ତୁ କ'ଣ ହେଉଛି। ଆମ ଗାଁ ବେଳେ ପ୍ରଥମ ଚୁଲି ଦେଖନ୍ତୁ ଟିକେ ଟିକେ ପ୍ରାୟ ମିଶି ଅଛି। ବର୍ତ୍ତମାନ ଖାଲି ତାର ଘାସ ଥିବ ସେଇଟା ଦେଖନ୍ତୁ କ'ଣ ହେଉଛି ବର୍ତ୍ତମାନ କରୁଛୁ। ଆଜି ମଙ୍ଗଳବାର ଆଇଁଷ ଖାଇବେନି, କିନ୍ତୁ ତାଙ୍କ ସ୍ପେଶାଲ ଆଇଟମ୍ ଆଇଁଷ ବଦଳରେ ସେ କ'ଣ ଖାଇବେ। ବାଡ଼ିରୁ ବାଇଗଣ ତୋଳି ନେଇକି ପଳେଇ ଆସିଲେ, ତାକୁ ବର୍ତ୍ତମାନ ଚୁଲିରେ ପକାଇ ଦେଉଛନ୍ତି। ଇଏ ହେବ କେତେ ସମୟ ଲାଗିବ ବାଇଗଣଟା ପୋଡ଼ିଲା ବେଳକୁ? ବର୍ତ୍ତମାନ ବାଇଗଣ ଯେତେବେଳେ ପଶିଗଲା ତା ଦେହରେ ବର୍ତ୍ତମାନ ପାଉଁଶ ଏଟା ଲିଭିଗଲା ନା କ'ଣ? ହେବ ନା? ହଁ ହେବ, ଚେଷ୍ଟା କଲେ ସବୁ ହେବ। ବର୍ତ୍ତମାନ ବାଇଗଣଟା ତା ଦେହରେ ପୋଡ଼ି ଦେଇ ହେଇଯିବ ରେଡ଼ି ବାଇଗଣ ବର୍ତ୍ତମାନ ପୋଡ଼ା ହେଲା। ଟମାଟୋଟା ବି ଉପରେ ପକାଇ ଦିଅ, ଉପରେ ପକାଇ ଦେଉନ ବାଇଗଣ ଉପରେ। ଏଠି କ'ଣ ହେବ? ହଁ ସେଇଠି ପକା, ସେଇଠି ପକା, ବସେଇ ଦେଇ ଚାଲ, ରେଡ଼ି ହେଇଛି। ଟମାଟର ବାଇଗଣ ପୋଡ଼ା କୋଉଦିନ କହୁଛି? ଅଛି ନା ସଇଲାଣି? ବର୍ତ୍ତମାନ ପୋଡ଼ାଇଟା ଚୁଲିରେ ବାଇଗଣ ଟମାଟୋକୁ ଚକଡ଼ା ହେବ। ଲଙ୍କା ପିଆଜ ରସୁଣ ପଡ଼େନି, ଲଙ୍କା ପିଆଜ ଲୁଣ ଚୁଲିରେ ପୋଡ଼ାଇଥିବା ବାଇଗଣ ଟମାଟୋ ଦଳା ହେବ। ଆମର ବର୍ତ୍ତମାନ ରେଡ଼ି ହେଇଗଲା ଭାତ, ଛୁଇଁ ଆଳୁ ବାଇଗଣ ତରକାରୀ, ମାଛ ଝୋଳ ଚୁଲି ରୋଷେଇ, ଆଉ ବଢ଼ି ବାଇଗଣ ଭର୍ତ୍ତା। ଏବେ ଆମେ ଏଥର ଖାଇବା। ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କमेंट भी करें।